नमस्कार। आज आम आरंभ करवा अंधदिगंत। अंधदिगंतर प्रथम अध्याय उपद्घात संपर्क आलोचना सरी एवं यथासंभव प्रथम अध्याय रे स्वाधीनता परवर्ती भारत बर्षर क्षमतारे थिबा राजनीतिज्ञ मानंकर छलना प्रवणता प्रवंचना प्रतारणार एक स्पष्ट चित्र देवाई प्रदान करा जाई जे वास्तविक जो माने क्षमतारे अछंती मुख्यमंत्री बा मंत्री बा प्रधानमंत्री एमिती कौनसी पद पदवी रे अधिष्ठित अछंती सेमानंको पाखरे देशर यथार्थ मंगल कामना करिबा देख देशर दुख दारिद्र दूर करिबा शिक्षा स्वास्थ्य टु आरंभ करी समस्त को मौलिक सुविधा देवा एटा सेमाने चाहंती नहीं जहा करंती ताहा होची केवल प्रवंचना। तेणु प्रथम परिच्छेद भितरे से प्रवंचनार गोटे स्पष्ट चित्र आम को देखा मिल। तेणु उपदघात आम देखी जे उपन्यासर जे मुख्य चरित्र प्रोटागोनिस्ट क्यारेक्टर कहीपर तर देहांतर हो दशाह सरी कारण एथर जो स्वाधीनता दिवस पालन होउची अगस्ट 15 प्रथम परिच्छेद जो दिन कथा कहुई से दिन होउची तांकर 12 दिन एवं अगस्ट 15 दिन गोटे मुख्यमंत्री तथा कथित से छलना प्रवणतार कार्यक्रम गुड़िक कौ रकम विस्तृत भाव में वर्णना कराई माने एमानंक पाखरे निष्ठा नहीं आंतरिकता नहीं देशर वास्तविक अवस्था जीवनशैली को सजाड़ीबा सुधारीबा संस्कार एमाने चाहंती नहीं एमाने चाहंती केवल निजर व्यक्तिगत क्षमतार उपभोग करीबा निजर सुख सुविधार विधान करीबा एमानंक जीवनर जेमिति असल लक्ष्य हो जाइछि। तेणु से दिनर कार्यक्रम गोटे स्वाधीनता दिवस अगस्ट 15 रे गोटे मुख्यमंत्री कार्यक्रम कौ रकम से बाबद प्रथम से देखते सका 6 घंटा 15 मिनिट पर्यंत माने से जो बस्ती रे से सफा करबे से कहते मेहंतर बस्ती सफेई हम 6:15 पर्यंत एवं 6:00 मेहंतर बस्ती सफेई कार्यक्रम को से जीवे मात्र 15 मिनिट रे मेहंतर बस्ती सफेई हेबो हैला। दुई नंबर रे होची तापर सेठी मेहंतर बस्ती सफेई परे रामधुन भजन और सभा रे शुद्धधन महापात्रंकर भाषण माने लेखक जने सांबादिक होइथिबारु तांको पाखकु माने दिनर मुख्यमंत्रीकर कार्यक्रमर प्रत्येक सूची जाई निमंत्रण मध्य दिया है एवं सांबादिकों को देवार उद्देश्य होची प्रचार प्रसार जे आमर मंत्री माने केते मात्रारे उत्सर्गीकृत प्राण केते मात्रारे देश सेवा प्रति समर्पित एटा केवल प्रचार करिबा पई यार पूर्व परिच्छेद माने परिच्छेदर मध्य उपदघात आम देखी जे से कहते सांबादिक माने लेखक कहते निधि दास को तुम्हें जदि दामरथ परी किसी करू न करू सबुदिन पेपर रे निजर ना बाहर जे से होती एत बड़ नेता एत लोकंर सुख दुख बुझुंटे जामर जो अंध अशिक्षित निरक्षर जनता प्रभावित हेबे एवं तुमको समर्थन करेंगे भोट देवे तुमको क्षमतारे रखिबे। तेणु ये भी जमी गोटे प्रचार कथा तो देखा तो भितर को गला बेलू कि प्रोग्रामा एमती है 7 घंटार शुद्धधन राज बासभवन सूत्रयज्ञ मान जो गांधी स्वाधीनता आंदोलन
चरखार इतिहास जो अच्छी स्वावलम्बी करिबा एवं विदेशी बर्जन करी स्वदेश को ग्रहण करिबा स्वदेशी को ग्रहण करिबा एही क्रम रे तांकर घरे सूता कटा कार्यक्रम हो सूत्र यज्ञ बोली ताको कुहा हैछि एवं सेइटा सेही दिन ही माने होउछि अमर शुद्धोधन महापात्रंकर जन्मदिन सात घंटे पताका उत्तोलन और भाषण नौटे पुलिस पैरेड रे सैल्यूट ग्रहण और स्वाधीनता दिवस उपयोगी उद्बोधनमूलक भाषण दस घंटे शुद्धोधनकर नाम अनुसार नामित शुद्धोधन गोशाला उद्घाटन बार घंटे सहर रे नुआ निर्मित होइथिबा सीओरेज बा माटी तले नर्दमा प्रणाली भित्ति स्थापन मध्याह्न एक घंटे बणिक समिति पक्षर आयोजित मध्याह्न भोजी सभारे योगदान और भोजन अपराह्न तीन घंटे मल्लयुद्ध उद्घाटन साढ़े चार घंटे स्वदेश भवन रे कर्मी मानंकु उद्बोधन पांचटे मुख्यमंत्री बासभवन रे सांध्य मिलन परिशेष रात्र नौ घंटे राजभवन रे रात्र भोजन ये होची मुख्यमंत्री दिनचर्या अंततः स्वाधीनता दिवस पालन उत्सव रे तेणु जेहेतु सांबादिक हिसाब से निमंत्रण होती से सबु जिनस गुड़ाक पाखरु देखी एवं ये छलना प्रवणता को स्पष्ट करी जगार जो है माने लेखक कहते यही जो मीटिंग गुड़ा को जीवार तांको भितरे सामान्य उत्साह नथिला जेहेतु निधि बड़बापांकर अंत्येष्टिक्रियार आज मात्र दुई दिन है माने दशाह परे तांकर दुई दिन अतिक्रांत इत्यादि होइथिबो तेणु एमिति यही जो पालन होउची निधिदास हरिकांकर त्याग समर्पण तपस्या जेल जीवा लाठीमाड़ खाइबा कौन एमिति छोड़ना प्रवणता को प्रोत्साहित करिबा पाई कि तेणु निधिदास जो दिन जेल रु बाहरी थिले शेष थर पाई एमिति कोलाहल एमिति जो अगस्त पंद्रह मध्य थिला लोकमानंकर अंध अनुसरण क्षमतार दृप्त सिंहासन बा जदि कुहा जाई पारिबो नेता मंत्री को पाखरे जेमिति विकल भावरे गुहारी करुछंती सेई जिनसटा को देखिकी से कहिथिले गोटे चमत्कार वाक्य एवं ताहि होउची उपन्यासर अन्यतम गुरुत्वपूर्ण लाइन जे मणीष स्वाधीन हेबा पई तथापि आहुरी अनेक अनेक डेरी से लढ़ेर शेष नाही एवं एई कथार सत्यता वर्तमान पर्यंत केवल नुहे हुए तो आगामी केते शताब्दी पर्यंत रहिबो कारण यथार्थ स्वाधीनता संग्राम इंग्रेज मानंक विरुद्ध रे केवल नथिला स्वराज्यर स्वप्न जोटा को राम राज्य बोली कुहा हेची ताहा हेउची मणीषर यथार्थ मुक्ति तार आत्म उपलब्धि पाई तार जीवनर यथार्थ विकास पाई अनुकूल परिवेश भित्तिभूमि आवश्यकता ए सबु जिनस जगेबार निर्भर प्रतिश्रुति थिबा गुटिए समाज व्यवस्था होची स्वराज ए स्वराज संपर्क रे अमर वेद उपनिषद रे चमत्कार भावरे व्याख्या करा हैछि जदियो आमे स्वराज कहिले केवल पॉलिटिकल दृष्टिकोण रु आलोचना करूचे किंतु तार एक आध्यात्मिक अर्थ मध्य अछि जहा एही उपन्यास रे मध्य आलोचना हेइछि वास्तविक स्वाधीनताटा को रकम रो हेबा कथा तेणु आज हेउछि माने शुद्धोधन महापात्रंकर पचास माने सुवर्ण जयंती अर्थ होछि जन्मदिन पचास वर्ष तांकु हेइगलानी एवं वास्तविक शुद्धोधन स्वाधीनता संग्राम रे भाग नै थिले मध्य आमे प्रथम रु देखुछे तांक भितरे थिला क्षमता लिप्सा ओ स्वार्थ किंतु जो माने यथार्थरे शहीद जो माने यथार्थरे देश सेवी थिले जेमिति आमे गांधी गोपबंधु को भलिया कथा कहिबा
ଯଦି ଗାନ୍ଧୀଙ୍କର ଜୀବନୀ ଆମେ ଅଳ୍ପେ ବହୁତେ ସଚେତନ ଥିବା, 47 ମସିହାରେ ଭାରତ ବିଭାଜନ ବେଳେ ଯେଉଁ ଲୋମହର୍ଷଣକାରୀ ଅତ୍ୟନ୍ତ ବିଭତ୍ସ ବିଭୀଷିକାମୟ ଦଙ୍ଗା ହେଲା, ସେ ସମୟରେ ଗାନ୍ଧୀ ନୂଆଖାଲି ଅଞ୍ଚଳରେ ଥିଲେ। ମାନେ ଆମେ କଦାପି ଦିଲ୍ଲୀରେ ଶପଥ ଗ୍ରହଣ ଉତ୍ସବ କିମ୍ବା ଦିଲ୍ଲୀରେ ଯେଉଁ ସ୍ୱାଧୀନତା ସଂଗ୍ରାମ ଦିଲ୍ଲୀରେ ଯେଉଁ ସ୍ୱାଧୀନତା ଦିବସ ପାଳନ ହେଉଛି, ନେହେରୁ ଯେଉଁ ଦେଶବାସୀଙ୍କୁ ସମ୍ବୋଧନ କରୁଛନ୍ତି, ସେ ଉତ୍ସବରେ ଗାନ୍ଧୀ ଭାଗ ନେଇନାହାନ୍ତି। ତ ଦୁଃଖଦ ଭାବରେ ଗାନ୍ଧୀଙ୍କର ମୃତ୍ୟୁ ହେଉଛି, ସେ ଭିନ୍ନ କଥା। ଆମେ ସେମିତି ଭାବରେ ଦେଖିବା ଯେଉଁ ଉତ୍ସର୍ଗୀକୃତ ପ୍ରାଣ ଯେଉଁ ଚରିତ୍ରମାନଙ୍କ ଭିତରେ ଅନେକ ଲୋକ ଅଛନ୍ତି, ଆମର ଗୋପବନ୍ଧୁ ଚୌଧୁରୀ ଠାରୁ ଆରମ୍ଭ କରି ଗୋପବନ୍ଧୁ ଦାସ, ଏମିତି ଅସଂଖ୍ୟ ଯେଉଁମାନେ ଚର୍ଚ୍ଚିତ ନାମ ସେଗୁଡ଼ିକ ଆମେ ଜାଣିଛେ, କିନ୍ତୁ ଏଇ ଯେଉଁ ନିଧି ଦାସ ଭଳିଆ ଯେଉଁ ଚରିତ୍ର, ସେ ଚରିତ୍ରମାନଙ୍କ ପ୍ରତି ଏଇ ଯେଉଁମାନେ ଆଜି କ୍ଷମତାରେ ବସିଛନ୍ତି, ଏମାନଙ୍କର ସାମାନ୍ୟତମ ଶ୍ରଦ୍ଧା ନାହିଁ। ତେଣୁ ଯେଉଁମାନେ ଆଜି ସିଂହାସନରେ ବସିଛନ୍ତି, ସେଇ ଜାଗାରେ ଲେଖକ ପ୍ରଶ୍ନ କରୁଛନ୍ତି, ଆଜି ସ୍ୱାଧୀନତାର ଏଇ ଜନ୍ମ ଜୟନ୍ତୀ ସେମାନଙ୍କର ଶ୍ରାଦ୍ଧ ଦିବସ ମାତ୍ର, ମାତ୍ର କାହିଁ ସେମାନଙ୍କ ପ୍ରତି ଶ୍ରଦ୍ଧା ନିବେଦନ, ସେମାନଙ୍କ ପ୍ରତି ଅର୍ଥ ହେଉଛି ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ମାନେ ବାଜି ଲଗେଇ ଦେଇଥିଲେ, ଶହୀଦ ହେଇଥିଲେ, ସେଇମାନଙ୍କ ପାଇଁ ବାସ୍ତବିକ ଶ୍ରଦ୍ଧା କେତେ ଲୋକଙ୍କ ଭିତରେ ଅଛନ୍ତି, କାହାନ୍ତି ସେମାନେ? ଯେଉଁ ଦାୟାଦ ମାନେ ଅଛନ୍ତି କ୍ଷମତାର ସିଂହଦ୍ୱାରରେ ଦାକ୍ଷିଣ୍ୟର ସିଂହାସନ ତଳେ, ସେମାନଙ୍କର ଭିକ୍ଷାର ଆର୍ତ୍ତଧ୍ୱନି ପ୍ରସାରିତ ଅଞ୍ଜଳିରେ ଅନ୍ଧ ସମର୍ଥନର ଦୈନ୍ୟ, ଇଏ ହେଉଛି ରାଜନୀତିକ ନେତାମାନଙ୍କର ବର୍ତ୍ତମାନର ବୈଶିଷ୍ଟ୍ୟ। ଏମାନେ କେବଳ କ୍ଷମତା ଚାହାନ୍ତି, ଏମାନେ କେବଳ ଅଧିକ ସମ୍ପତ୍ତି ଅଧିକ ସୁଖ ମାନେ ଚାହୁଁଛନ୍ତି। ତେଣୁ ତାଙ୍କର ଆଖିରେ ତାଙ୍କର ଅନ୍ତର ଭିତରେ ଗୋଟେ ସେବକର ସମୂହର ବିକାଶ ପାଇଁ ଦେଶର ଉନ୍ନତି ପାଇଁ ସେ ସମର୍ପିତ ଜୀବନଶୈଳୀ ନାହିଁ। ତେଣୁ ଏଇ ସ୍ୱାଧୀନତା ଦିବସରେ ମୁକ୍ତିର ଉତ୍ତୁଙ୍ଗ ଲହରୀ ବଦଳରେ ଆମେ ଦେଖୁଛେ କ୍ଷୁଦ୍ରତା, ନୀଚତା ଓ ମାନେ ସଂକୀର୍ଣ୍ଣ ପ୍ରତିକ୍ରିୟାର ଯେମିତି ଲହଡ଼ି ଭାଙ୍ଗୁଛି। ଯଦି ଆମେ କହିପାରିବା ଆଜି ଯେମିତି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତବର୍ଷର ଜନତା ସମ୍ପୂର୍ଣ୍ଣ ଭାବରେ ନିରବ, ନିର୍ବେଦଗ୍ରସ୍ତ ଏବଂ ଗୋଟାଏ ରକମର ଅସହାୟ ଭିତରେ ଜୀବନଯାପନ କରୁଛନ୍ତି, ତ ସେଇ କ୍ରମରେ ଏ ନାଟକବାଜି ସେଦିନର ଚାଲିବ କେମିତି ଛଳନା ପ୍ରବଣତା ଭିତରେ। ସେମାନେ ଯେତେବେଳେ ବସ୍ତିକୁ ସଫା କରିବାକୁ ଯିବେ, ଯେଉଁ 15 ମିନିଟ୍ର ଟାଇମ୍, ସେଠି ପୁଣି ଭାଷଣ, ତ ଯେତେ ଯେତେ ମାନେ ମୁଖ୍ୟମନ୍ତ୍ରୀ ଯେହେତୁ ସେ ବସ୍ତିକୁ ଯିବେ, ଏଠି ମଧ୍ୟ ଗୋଟେ ଡ୍ରାମା ହେଇଛି। ଡ୍ରାମା କ'ଣ ନା, ତା ପୂର୍ବରୁ ରାସ୍ତାଘାଟ ସବୁ ସଫା ହେଇଯାଇଛି। ଆଚ୍ଛା, ରାସ୍ତାଘାଟ ଯଦି ସଫା ହେଇକି ବ୍ଲିଚିଂ ଫ୍ଲିଚିଂ ପଡ଼ିକି ସବୁ ମାନେ ବର୍ଷକର ଗୋଟାଏ ଦିନ ସଫା କରିବେ, ଯେଉଁଦିନ ମନ୍ତ୍ରୀ ଆସିବେ, ତେଣୁ ମୁଖ୍ୟମନ୍ତ୍ରୀ ଯିବା ପୂର୍ବ ଦିନ ଯେହେତୁ ସଫା ହେଇଛି, ସେ ଯାଇକି ଯେତେବେଳେ ଦେଖିଲେ ଫଟୋ ଉଠିବ ପେପରରେ, ମାନେ ଗୋଟେ ଯେଉଁ ପ୍ରବଞ୍ଚନା ଛଳନା ପ୍ରବଣତାର ଉଦାହରଣ ଦିଆଯିବ, ମଇଳା ହେଇଥିଲେ ସିନା ସଫା କରିଥାନ୍ତେ। ତେଣୁ ରାସ୍ତାରେ କେବଳ ଝାଡ଼ୁଟିଏ ଧରିକି କିଛି ମଇଳା ଏମିତି ପକାଯିବ, ତାକୁ କେବଳ ଝାଡ଼ୁ କରିବାର ମାନେ ଯଦି କୁହାଯିବ ଅଭିନୟ କରାଯିବ। ତେଣୁ ଏଇ ଅଭିନୟ ସର୍ବସ୍ୱ ଜିନିଷଟାକୁ ପ୍ରଥମ ଅଧ୍ୟାୟରେ ଅତି ସ୍ପଷ୍ଟ ଭାବରେ ମାନେ ଉଲ୍ଲେଖ କରାହେଇଛି, ଏବଂ ସେଇ ଯେଉଁ ତଥାପି ଭଡ଼ାଟିଆ ଯେଉଁମାନଙ୍କୁ ପଇସା ଦିଆହେଇଛି, ଯେଉଁ ବସ୍ତି ଭିତରକୁ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀମାନେ କଦାପି ଜୀବନରେ ଯାଆନ୍ତି ନାହିଁ, କାରଣ ତାର ବର୍ଣ୍ଣନା ଏମିତି କରାହେଇଛି ଯେମିତି ଆମେ ଲାଲ ଦୁର୍ଗ ମାନେ ଯେଉଁଠି ନିରଞ୍ଜନ ବସ୍ତିରେ ବାସ କରେ, ଯଦି ମନେ ପକାଇ ପାରିବା ଯେ କୁକୁର, ଘୁଷୁରୀ, ନାଳ ନର୍ଦ୍ଦମା, ଟିଣ ମାନେ ଯେଉଁ ରକମର ସିମେଣ୍ଟ ବସ୍ତା ଟାଙ୍ଗିକି ଲୋକମାନେ ରହୁଥିବେ, ପଚାଶଢ଼ା ଗନ୍ଧ, ମଦର ବାସ୍ନା, ସେଇ ଭିତରେ ମାନେ ଅତ୍ୟନ୍ତ ଉତ୍କଟ ବିଭତ୍ସ ପରିବେଶ ଭିତରେ, ଯେଉଁଠି ମଣିଷ ଆତଜାତ ତଥାପି ଦେହ ଧାରଣ କରୁଛି, ବଞ୍ଚୁଛି ବୋଲି କହିବାଟା ମାନେ ଭଲ ହେବ ନାହିଁ, ସେମିତି ପରିବେଶକୁ ବାସ୍ତବିକ ଆମ ରାଜନୀତିଜ୍ଞମାନେ ସଜାଡ଼ିବାକୁ ଚାହାନ୍ତି ନାହିଁ। ତଥାପି ସେଇ ବସ୍ତିର କିଛି ଭଡ଼ାଟିଆ ଲୋକଙ୍କୁ ପଇସାପତ୍ର ଦେଇକି ସେ ହରିବୋଲ ଧ୍ୱନି, ହୁଳହୁଳି,
ଫୁଲମାଳ ଏସବୁ ଜିନିଷ ମାନର ବ୍ୟବସ୍ଥା କରାହେଇଛି। ତେଣୁ ଗୋଟାଏ ରକମର ଦେଖିବାକୁ ଗଲେ ସେଇ ଯେଉଁ ଅଭିନୟ ବସ୍ତି ସଫା କରିବାର କେବଳ ଅଭିନୟ ଉଦ୍ଦେଶ୍ୟ ହେଉଛି ପେପରରେ ଫଟୋ ବାହାରିବ, ଟିଭିରେ ଖବରରେ ପ୍ରସାରିତ ହେବ ଏଇ କ୍ରମରେ। ତେଣୁ ସେ ଯେତେବେଳେ ଭାଷଣ ଦେଇଛନ୍ତି ସେଇ ଯେଉଁ ବସ୍ତିରେ, ସେ ଦୁଇ ଚାରି ଧାଡ଼ି କହୁଛନ୍ତି ଏବଂ ଏଇ ଧାଡ଼ି ଭିତରେ ବି ଆମେ ସେ ଛଳନାର କଥା ଦେଖିପାରିବା। ସେ କହୁଛନ୍ତି ଆଜି ସ୍ୱାଧୀନତା ଦିବସ, ମାନେ କେବଳ ହିଷ୍ଟୋରିକାଲ ଡେଟ୍ ହିସାବରେ ସେ ସ୍ୱାଧୀନତା ଦିବସ। ଏ ଦିନଟିର ଅର୍ଥ କ'ଣ ବୁଝୁଛ? ଶୁଦ୍ଧଧନଙ୍କର ଗହଣରେ ଜଣେ କର୍ମୀ ପଛରୁ ଥାଇ କହି ଉଠିଲେ, ଆମ ନେତା ଓ ମୁଖ୍ୟମନ୍ତ୍ରୀ ଶୁଦ୍ଧଧନ ବାବୁଙ୍କର ଆଜି ମଧ୍ୟ ସୁବର୍ଣ୍ଣ ଜୟନ୍ତୀ। ସୁବର୍ଣ୍ଣ ଜୟନ୍ତୀ କ'ଣ ବୁଝୁଛ? 50 ପୁରୀ 51 ବର୍ଷ ଚାଲିଲା। ତେଣୁ ଗୋଟେ ଦେଶ କେଉଁ ପରିସ୍ଥିତି ଭିତରୁ କ୍ରମଶଃ, ମାନେ ଯଦି କୁହାଯିବ ଗୋଟେ ସମ୍ପୂର୍ଣ୍ଣ ବନ୍ଦୀ ପରାଧୀନ ଭାରତବର୍ଷର ବିକଳ ଅବସ୍ଥା ଭିତରୁ କେତେ ରକ୍ତାକ୍ତ ସଂଗ୍ରାମର ପରିଣାମରେ ଦେଶ ସ୍ୱାଧୀନ ହୋଇଛି ଏବଂ ଅସଂଖ୍ୟ ଆହ୍ୱାନ ଅଛି, ହଜାର ହଜାର ସମସ୍ୟା ଅଛି। ସେଇ ସମସ୍ୟାର ସମାଧାନ ପାଇଁ, ଆହ୍ୱାନର ମୁକାବିଲା କରିବା ପାଇଁ ଆମକୁ କେଉଁ ରକମର ପ୍ରସ୍ତୁତ ହେବାକୁ ପଡ଼ିବ ସେ କଥା ଏଠି ନାହିଁ। ତେଣୁ ଯେତେବେଳେ ଦେଶର ସ୍ୱାଧୀନତାର କଥା ଏଠି ସେମାନେ କହୁଛନ୍ତି, ସେ କହୁଛନ୍ତି ଯେ ଏ ମାନେ ଶୁଦ୍ଧଧନ ଯେଉଁ ରକମର ସେଇ କଥା ଭିତରେ କୁହାହେଇଛି, ସେ କହିଲେ ଶୁଦ୍ଧଧନ କହୁଛି ଗୋଟେ ଯେ ଆମ ଦେଶର ସ୍ୱାଧୀନତା ଆସିଛି ତମରିମାନଙ୍କ ପାଇଁ। ମହାତ୍ମା ଗାନ୍ଧୀ ସେଥିପାଇଁ କହିଥିଲେ ଜଣେ ମେହେନ୍ତର ପିଲା ଏ ଦେଶର ରାଷ୍ଟ୍ରପତି ହେବା ଉଚିତ। କିନ୍ତୁ ଆମେ ଯଦି ଦେଖିବା ଯେ ଏଇଟା 52 ମସିହା ଭିତରର କେବଳ କଥା ନୁହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷର ସେମିତି ଗୋଟିଏ ବସ୍ତିର ମେହେନ୍ତର ପିଲା ସେଇ ପର୍ଯ୍ୟନ୍ତ, ମାନେ ଯାହାକୁ ଆମେ ରାଷ୍ଟ୍ରପତି ପଦ କଥା କହୁଛେ, ସେଇ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆଉ ଯେଉଁମାନେ ବି ପହଞ୍ଚିଛନ୍ତି ଯଥାର୍ଥରେ ସେମାନେ ଯୋଗ୍ୟ, କିନ୍ତୁ 52 ମସିହା ବେଳକୁ ସେ ଯେଉଁ ରକମର ବର୍ଣ୍ଣନା କରିଛନ୍ତି, ଇଏ ଅତ୍ୟନ୍ତ କେବଳ ପ୍ରବଞ୍ଚନା, କେବଳ ଅଭିନୟ। ସେଇ ଜାଗାରେ ତାପରେ ସେ ଆସିଛନ୍ତି ତାଙ୍କର ଘରକୁ 7 ବଜେ, ଯେଉଁ ନିଜ ଘରେ ଜନ୍ମଦିନ ଉତ୍ସବ ପାଇଁ ସେ ଚରଖା ସୂତା କଟା ହେବ, ଅରଟରେ ସୂତା କଟା ହେବ। ତାଙ୍କର ଏଠିକାର ଭାଷଣ ଆମେ ଦେଖିବା ଦିନ 7ଟା ବେଳେ ଯେଉଁ ଭାଷଣ ଦେଉଛନ୍ତି, କିନ୍ତୁ ଯେତେବେଳେ ସେ ଯାଇକି ଦିନ 10ଟାରେ ବା 12ଟାରେ ଆଉ ଗୋଟେ ଭାଷଣ ଦେବେ, 7ଟା ବେଳ ଭାଷଣର ଠିକ୍ ବିପରୀତ ଭାଷଣ ସେ ଦେଉଛନ୍ତି। 7 ବଜେ ତାଙ୍କର ଭାଷଣ ହେଉଛି ଏମିତି, ମହାତ୍ମା ଗାନ୍ଧୀ ଯନ୍ତ୍ରଶିଳ୍ପର ବିରୋଧୀ ଥିଲେ, ସେ ଆମକୁ ଶିଖାଇଥିଲେ ଯନ୍ତ୍ରଶିଳ୍ପ ମନୁଷ୍ୟକୁ ଏକ ବିବେକହୀନ ଯନ୍ତ୍ରରେ ପରିଣତ କରେ। ଆନ୍ଦୋଳନ ବେଳେ ଆମ ହାତରେ ସେ ପୁଣି ଦେଇଥିଲେ ସୁଦର୍ଶନ ଚକ୍ର ପରି ଏହି ଅରଟ, ଏହି ଅରଟ ସୁଦର୍ଶନ ଚକ୍ର ପରି ବ୍ରିଟିଶ ରାଜଶକ୍ତିକୁ କାଟି ଆମ ଦେଶକୁ ସ୍ୱାଧୀନ କରିଛି। ଘରେ ଘରେ ଆଜି ସେହି ଅରଟରେ ସୂତାକଟା ଚାଲିଲେ ଆମର ସ୍ୱାଧୀନ ଭାରତ ପୃଥିବୀରେ ସବୁଠାରୁ ସମୃଦ୍ଧିଶାଳୀ, ଶକ୍ତିଶାଳୀ ଓ ଆଧ୍ୟାତ୍ମିକ ଶକ୍ତିରେ ବଳିଆନ ଦେଶରେ ପରିଣତ ହେବ। ଅରଟ ଓ ଅହିଂସା ଆମ ଦେଶର ବୀଜମନ୍ତ୍ର ହେବା ଉଚିତ। ତେଣୁ ଆମେ ଯଦି ଗାନ୍ଧୀଙ୍କର ବିଚାର, ଗାନ୍ଧୀଙ୍କର ଦର୍ଶନ ଏବଂ ଅରଟକୁ ଯୋଡ଼ିବାକୁ ଚାହିଁବା, ସେ ଭିତରେ 2-3ଟା ଜିନିଷ ଥିଲା। ପ୍ରଥମ ଜିନିଷ ହେଉଛି ଯେ ବିଦେଶୀ ବର୍ଜନ ଏବଂ ସ୍ୱଦେଶୀକୁ ଗ୍ରହଣ କରିବା, ସ୍ୱାବଲମ୍ବୀ ହେବା, ପ୍ରତ୍ୟେକ ମଣିଷ ନିଜର ଆବଶ୍ୟକତାକୁ ଯଥାସମ୍ଭବ ସଂକ୍ଷିପ୍ତ କରି, କମ୍ କରିକି ନିଜେ ନିଜର ସାମର୍ଥ୍ୟ ରୋଜଗାର କରିପାରିବ, ମାନେ ଯେଉଁଟାକୁ ଆମେ କହିପାରିବା ଅର୍ଥନୀତି ସ୍ୱାଧୀନତା ହାସଲ କରିବା ପାଇଁ ସେ ଚରଖାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତେଣୁ ସେଇ ଏହା ପଛରେ ଆଉ ଗୋଟେ ମଧ୍ୟ କୁହାଯାଇପାରିବ ଯେ କୁଟୀର ଶିଳ୍ପ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ, ଯନ୍ତ୍ରଶିଳ୍ପକୁ ବିରୋଧ କରିଥିଲେ। ହୁଏତ ଗାନ୍ଧୀଙ୍କ ସମୟରେ ତାର ପ୍ରାସଙ୍ଗିକତା ଥିଲା,
ଆମେ କହିପାରିବା ନାହିଁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ରକୁ ପ୍ରତ୍ୟାଖ୍ୟାନ କରିକି ବିଂଶ ଶତାବ୍ଦୀର ଆଗକୁ ଯାଇପାରିବା ନାହିଁ, ସେ ଭିନ୍ନ କଥା। କିନ୍ତୁ ଗାନ୍ଧୀଙ୍କର ବିଚାରର ପ୍ରାସଙ୍ଗିକତା ସେ ସମୟ ପାଇଁ ଥିଲା। ଯନ୍ତ୍ର ଆସୁ ୟାର ଅର୍ଥ ନୁହେଁ 90% ଲୋକଙ୍କୁ ତମେ ତଥାପି ସେମିତି ଯେଉଁ ପୋକ ମାଛି ଭଳିଆ ଆମେ ଟ୍ରିଟମେଣ୍ଟ କରିବା, ସେମିତି ବ୍ୟବହାର କରିବା, ଇଏ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ରାଷ୍ଟ୍ରର ପରିଚୟ ନୁହେଁ, ଲକ୍ଷ୍ୟ ହେବା କଥା ନୁହେଁ। କିନ୍ତୁ ଏଠି ସେ କହୁଛନ୍ତି ଏଇ ଯେଉଁ କୁଟୀର ଶିଳ୍ପର ଗୋଟିଏ ସରଳ ଜୀବନ, ଉଚ୍ଚ ଚିନ୍ତା, ଆଧ୍ୟାତ୍ମିକତା ଏବଂ ଶକ୍ତିଶାଳୀ ସ୍ୱାବଲମ୍ବୀ, ଏମିତି ହିସାବରେ ସେ ତାର ମାନେ ମହାନତା, ଅରଟର ମହାନତାକୁ ସେ ବ୍ୟାଖ୍ୟା କରିଛନ୍ତି ଏବଂ ଗାନ୍ଧୀଙ୍କର ନାମ ନେଇକି ସେ କହିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଆସିଛନ୍ତି, ଏବେ ପୋଲିସ ପ୍ୟାରେଡ଼କୁ ଯିବେ, ପତାକା ଉତ୍ତୋଳନ କରିବେ, ସେଠିକାର ତାଙ୍କର ବେଶ ଏବେ ଚେଞ୍ଜ ହେଇଛି। ମାନେ ସେ ଯେମିତି ଯୋଧପୁରୀ ନେକ୍ ଚିପା କୋଟ୍ ଟ୍ରାଉଜର ଅଧିକ ସ୍ମାର୍ଟ ହେଇକି ସେ ଆସିଛନ୍ତି, ମାନେ ପୁରା ଫୋକସରେ ରହିବେ। କାରଣ ମ୍ୟାକ୍ସିମମ୍ ପେପରବାଲା ଫଟୋ ଟିଭି ମିଡ଼ିଆ ଏବେ ତାଙ୍କର ଉପରେ ଅଧିକ ଗୁରୁତ୍ୱ ଦେବେ। ତେଣୁ ସେ କହୁ ଲେଖକଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯେ ଇଏ ଯେମିତି ଗୋଟିଏ ହେଉଛି ବିଚିତ୍ର ପରିହାସର ଅଭିନୟ କେବଳ, ମାନେ ସ୍ୱାଧୀନତା ନାମରେ ଇଏ କେବଳ ଅଭିଶାପ ବା ଅଭିନୟ। ସେ କହୁଛନ୍ତି ଏଇ ଯେଉଁ ମାନେ ପୋଲିସ ଏଠି ଅଛନ୍ତି, ଏଇମାନଙ୍କ ସମ୍ପର୍କରେ ସେ କହିଲା ବେଳେ ଯେ ଯେଉଁ ଗୋଷ୍ଠୀ ଓ ସମାଜ ସାଲ୍ୟୁଟ୍ ମଣ୍ଡପ ଉପରେ ଉଡ଼ୁଥିବା ତ୍ରିରଙ୍ଗା ପତାକାକୁ ଏକଦା ବାୟୋନେଟ୍ରେ ଚିରି ବୁଟ୍ରେ ଦଳି ବିଡ଼ମ୍ବିତ ରାତ୍ରିର ଅବର୍ଜନା ସ୍ତୂପ ମଧ୍ୟରେ ଫିଙ୍ଗି ଦେବା ପାଇଁ କୌଣସି କର୍ମ ବା ଅପକର୍ମରୁ ନିବୃତ୍ତ ନଥିଲେ, ଆଜି ସେହି ପତାକାର ଉତ୍ତୋଳନ ବେଳେ ସେମାନେ ଉଲ୍ଲସିତ ଭକ୍ତି ଓ ଆନୁଗତ୍ୟ ମଧ୍ୟରେ ଏକ ବିଶ୍ୱସ୍ତତା ପ୍ରକାଶ ପାଇପାରିଥାଏ। ମାନେ ତମେ ମାନେ ଚିନ୍ତା କରିବା ଜରୁରୀ ଯେ ଏଇମାନେ ହିଁ 5 ବର୍ଷ ତଳେ ଯେଉଁ ପୋଲିସ କାହା ଅଧୀନରେ ଚାକିରି କରୁଥିଲେ, ଇଂରେଜମାନଙ୍କ ଅଧୀନରେ, ଏବଂ ଇଂରେଜମାନଙ୍କ ଅଧୀନରେ ଚାକିରି କଲାବେଳେ ସେମାନେ ସମ୍ପୂର୍ଣ୍ଣ ଭାବରେ ଯଦି କୁହାଯିବ ଭାରତୀୟମାନଙ୍କର ଦୃଷ୍ଟିରେ ଥିଲେ ବିଶ୍ୱାସଘାତକ ଏବଂ ଦେଶଦ୍ରୋହୀ। କିନ୍ତୁ ଯନ୍ତ୍ର ଭଳିଆ ଇଂରେଜମାନଙ୍କୁ ସେମାନେ ସମର୍ଥନ କରିଥିଲେ, ନିଜର ପରିବାର ପ୍ରତି ପୋଷଣ ପାଇଁ, ନିଜର କ୍ଷମତା ପାଇଁ, ନିଜର ପ୍ରାଚୁର୍ଯ୍ୟ ପାଇଁ। ତେଣୁ ଏମାନେ ଜାତୀୟ ପତାକା କହିଲେ କେବଳ ମାନେ ଆମେ କେବଳ ତ୍ରିରଙ୍ଗା ପତାକାର କଥା କହିବା ନାହିଁ, ଦେଶର ଆଶା ଅଭିଳାଷ ସବୁ ଲୋକମାନଙ୍କର ପ୍ରତିନିଧିତ୍ୱ କରୁଥିବା ଏକ ସମୂହ ଜୀବନ୍ତ ସତ୍ତାର ପ୍ରତୀକ ହେଉଛି ଜାତୀୟ ପତାକା। ମାନେ ଇଏ ଗୋଟେ ସାଧାରଣ କପଡ଼ା ନୁହେଁ, ତା ଭିତରେ ଆକୁ ମାରି ହିମାଚଳ ସବୁ ଲୋକଙ୍କର ଆଶା ଆକାଂକ୍ଷା ଆବେଗ ଉଷ୍ମତା ଯୋଡ଼ି ହେଇକି ରହିଛି। ଏଇ ଇଂରେଜ ମାନେ ଏଇ ଯେଉଁ ପୋଲିସ ତଥାକଥିତ କଲେକ୍ଟର ଠାରୁ ଆରମ୍ଭ କରି ବଡ଼ ବଡ଼ ଅଫିସର ମାନେ ଏଇମାନେ ହିଁ 5 ବର୍ଷ ତଳେ ଏଇ ଜାତୀୟ ପତାକାକୁ କେଉଁ ରକମର ଟ୍ରିଟମେଣ୍ଟ କରୁଥିଲେ, ନା ପାଦରେ ଦଳି ଦେଉଥିଲେ, ବାୟୋନେଟ୍ରେ ଚିରୁଥିଲେ, ଅନ୍ଧାରରେ ଫିଙ୍ଗି ଦେଉଥିଲେ, ମାନେ ଅଳିଆ ଆବର୍ଜନା ବୋଲି ଫିଙ୍ଗି ଦେଉଥିଲେ, ଆଉ ଆଜି କିନ୍ତୁ ସାଲ୍ୟୁଟ୍ ମାରୁଛନ୍ତି। ଏଇ ସାଲ୍ୟୁଟ୍ ଭିତରେ କ'ଣ ସତରେ ଆନୁଗତ୍ୟ ଅଛି କି ଭକ୍ତି ଅଛି କି? ତେଣୁ ମାନେ ଲେଖକ କହୁଛନ୍ତି ଯେ ଏଇ ପତାକା ଦିନେ କୋଟି କୋଟି ଭାରତୀୟ ପ୍ରାଣରେ ନୂତନ ଅଭିପ୍ସାର ଯେଉଁ ଉଦ୍ବେଳନ ସୃଷ୍ଟି କରିଥିଲା, ମାନେ ସ୍ୱାଧୀନତା ଆନ୍ଦୋଳନ ସ୍ୱରାଜ୍ୟ ଆନ୍ଦୋଳନର ପୃଷ୍ଠଭୂମି ଉପରେ, ତାହା ଆଜି ଗୋଟାଏ ରକମର ବ୍ୟର୍ଥତା ଓ ନୈରାଶ୍ୟ ଭିତରେ ନିର୍ବେଦଗ୍ରସ୍ତ ହୋଇପଡ଼ିଛି। ଏ ପତାକାକୁ ଆଜି ସେହି ପୂର୍ବୋକ୍ତ ଶ୍ରେଣୀ କେବଳ ରାଷ୍ଟ୍ରୀୟ ସଙ୍କେତ ରୂପେ ସମ୍ମାନ ପ୍ରଦର୍ଶନ କରୁଛନ୍ତି, କେବଳ ଇଏ ଗୋଟେ ସିମ୍ବଲ, ତା ଭିତରେ ଭାବାବେଗ ଯେମିତି ଯୋଡ଼ି ହେଇନାହିଁ। ତେଣୁ ଏହା ଆଜି ଏକ ସମାଜ ବିପ୍ଳବର ଆଗ୍ନେୟ ସଙ୍କେତ ହେଇନାହିଁ। ମାନେ ଯେଉଁଠି କହିଲି ଯେ ହଜାର ହଜାର କୋଟି କୋଟି ଲୋକଙ୍କର ଜୀବନର ସ୍ପନ୍ଦନ ସେ ପତାକା ଭିତରେ ଅନୁଭବ କରିହେବ, ଏବଂ ଯେଉଁମାନେ ଅନୁଭବ କରୁଥିଲେ
से कालर बानर सेना से कालर निधि दास स्वाधीनता संग्रामी यथार्थरे जो मैंने शहीद यथार्थरे जो मान देश प्रति आंतरिकता आनुगत्य सेवा समर्पण थिला देश पई से माने जीव थिले देश पई स्वप्न देखुथिले देश पई शहीद होउथिले सेई माने एबे आउट ऑफ फोकस माने गोटाए शब्द रे लेखक कहउछंती जे से माने होउछंती क्षमतार दृप्त सिंहासन रु अनेक दूर को चली जाइछंती आज निधिदास मरीगला यही जो मैंने आज क्षमतार अच्छा से जानवा जरूरी थी जे निधिदास देश आज स्वाधीन किंतु तापाई पेपर रे खंडे बाहर नहीं कि जो श्राद्ध उत्सव को कहला तुम्हें मानते चिता जाणवे तुम सामिल हेब नहब तक तपसलामी दिजाव नजीव से भिन्न रकम कथा माने सबुठारु सर्वनिम्न आवश्यकता थिला जे मुख्यमंत्री भलिया लोकटिए से दिन समवेत होइकि से सब सभा यात्रा रे शामिल हेबार आवश्यकता थिला किंतु हेला नाही कारण से माने होछंती आउट ऑफ फोकस तेणु निधिदास केवल गोटे दृष्टांत मात्र माने गोटे जो कहती भातर हांडीरु गोटाए मात्र चाउल एमिती अनेक अपरिचित लोक माने अछंती अच्छा भाषण जेतेबेले अरटर बाबदर भाषण देथिले 7 बजे एठी से भाषण जेतेबेले से देउछंती तांका भाषण रे देखिबो अरट भाषण जो सकाळ 7 रे जो भाषण देइछंती तार ठीक विपरीत कथाटा को से उल्लेख करुछंती तेणु जो लोक शुणिबो से कौन भाविबो जे वास्तविक काहाकु एमाने विश्वास करुछंती माने गांधींकर विचार गांधींकर आदर्श गांधींकर अर्थनीतिक जो ढांचा से संपर्क रे जहाँ कही थे गांधींकर शिक्षा माने गांधी देह धारण करितबा भितरे ही जेमिति गांधीवादर हत्या हेई गलाणी माने आमे देखिबा से भाषण रे से कहउछंती भारत को एक शक्तिशाली सामरिक शक्ति रे परिणत करबा पई पड़िबो सामरिक शक्ति पई अमर अर्थनीतिक व्यवस्था पूरापूरी बदलिबा आवश्यक आधुनिक विज्ञान और वैषयिक ज्ञान प्रयोग करी आमर उत्पादन प्रणाली को उन्नत और मार्जित करिबा पई पड़िबो ताहाई आम योजनार लक्ष्य इत्यादि तेणु एठी एबे यंत्र शिल्प को संपूर्ण रूप से अधिक प्रोत्साहित करुछंती प्राय घंटाक तले लेखक कहउछंती घंटाक पूर्वे अरटरे सूता कटा बेले शुद्धधन उच्छी थी कुटीर शिल्पर माने अभिवृद्धि पाई भाषण करुथिले किंतु एबे जहाँ करुछंती ठीक तार विपरीत तेणु से जिनसटा को से कहउछंती जे वर्तमानर नेतृत्व पाखरे वर्तमानर नेतार वैशिष्ट्य होउछि कोन ना आंतरिकता शून्य बाबदुकता ओ आस्फालन निर्दिष्टता हीन चिंता पुनी अभिनय मध्यरे इतिहास रे आउ केउ स्वाधीन देश ओ जाति केते काल तिष्ठि पारि अछि तेणु एमिति जदि छलना चलिबो एमिति जदि प्रवंचना चलिबो ताले भारत वर्षर राजनीतिक स्वाधीनता पाइगला जे देशर कल्याण हेगला बा राम राज्य प्रतिष्ठा हेगला से कथा कदापि भाविबो नहीं आमे निसंदेह कही पारिबा जे देशर भविष्य जोटा आज आम सम्मुखीन होचे जो 135 कोटी 40 कोटी लोक मान भितर जदि 80 कोटी लोक दारिद्र बीपीएल तालिका भितर रे ताले आमे 70 वर्ष धरिकी देशपाई कौन करुचे तथाकथित तो पंचवार्षिक योजना ठार् आरंभ करी जिते जिते रकम व्यवस्था करिचे जदि आज भी सब्सिडी नदे आज भी जदि मागणा चाउल ए सब जिनस नदे मनीष गोटाए दिन मध्य बंची पारिबो नाही जोटा 5-10 वर्ष तले आमे भी जानिथिले जे जोठी भोक उपास रे मां माने निजर पिला को बिक्री करि दउछंती से समाज व्यवस्था कोन एमिति प्रवंचना भितरे तिष्ठि रही पारिबो कि तेणु से गोटे अभिनय पुलिस पैरेड रे सरला तापर आसला गोटे गोशाला जो उद्घाटन बाबद रे एठी गोशाला कथा जो उद्घाटन बाबद रे मध्य आसी चंती सेठी वास्तविक भी सेई छलना
माने रो कथा जड़े माने व्यवसायी जीए चोरा चालाण करती कुंडा व्यवसाय करती से होती जो गो संवर्धना माने मीटिंग रे शुद्धधन गोशाला सेटा भी सरकारी जमी को जबरदखल करी माने एटा स्वाधीनता संग्राम पूर्वर सैनिक माने रही सामयिक आवास स्थल हिसाब से अनेक कलोनी भलिया तैयारी कराइला तापर जराजीर्ण अवस्था पड़ा ये कौशल क्रमे ताकु दखल करिसंती आमे गो सेवा करिबा माने भारत बर्षर मनीष मानक अपेक्षा आमर जदि कुहा जीवो भारतर कृषि भित्तिक अर्थनीति रे वेद उपनिषद रु आरंभ करिकी ता प्रति एक भावनात्मक संपर्क भिन्न किंतु एठी छड़नार कथा केवल कुहाई एवं जोठी से गो संवर्धना जगह को आसी फूलमाळ देछंती ताकु खाइबा पीबा को गाय को देउछंती माने से देवा रो किछि दिन परे मात्र दुई दिन परे जेतिकी गाई बळद जहा किछि थिले सेठी हात गणतिर सेमिति भी वास्तविक गोशाला करिकी से लोकटिए व्यापार माने करिवार तार उद्देश्य नुहे अर्थनीति को समृद्ध करिबा ए देश रे माने जदि कुहा जीवो पिला माने लोक माने आमर जो खीर किंबा जहा किछि मिलुची गाई मानक पाखरु से सबु दिनस उत्पादन करी जगेबा यहा तांकर उद्देश्य नुहे तांकर उद्देश्य होची से जागा को जबरदखल करीबा एवं जागा जबरदखल करिकी सेटा पुनी परवर्ती समय रे से सेठी कॉलोनी बनै छंती एवं से घरगुडी को रिपेयरिंग करिकी भडा घर हिसाब रे से लोकमाननकु से देई छंती एठी भी अनेक सेई प्रवंचना उपहासर कथा कुहाइजी तापरे आसिले से नाळ नर्दमा रो जो भित्ति प्रस्तर स्थापन करिबा पई से नाळ नर्दमार भित्ति प्रस्तर स्थापन रो कथा कहिले से कदापि केवल इटा खंडे थोई देकी जे मुख्यमंत्री को द्वारा ए काम हेबो बोली भित्ति प्रस्तर होई कि रहिबो किंतु तार यथार्थ रूपान्वय कार्यान्वय बा वास्तवता रे ताहा परिणत हेबो नै तापरे से पुनी आसुछंती मल्लयुद्धर कार्यक्रम रे माने जदियो से जाई मंत्री भाग नेवाई ये कहते कौन से आग्रह नथिला सांबादिकंकर तेणु से सेठी गले नाही माने एमिति छड़ना प्रबण माने प्रवंचना को देखा से गले नाही तबे 4:30 रे से स्वदेश भवन रे तांकर जो स्वदेश भवन होची कांग्रेस कर्मी मानकर सरकारी दलर जो राजनीतिक कार्यालय सेठी से भाषण से देबे एवं सही जगह रे मध्य कुहा हैची जे एठी एबे कांग्रेस कर्मी नहंती कांग्रेस कर्मी होछंती को माने ना निधिदास भड़िया चरित्र माने एवं एठी जो माने आज समवेत होइछंती ए माने समस्ते होछंती कांग्रेस प्रेमी एवं कांग्रेस प्रेमी मानकर वैशिष्ट्य होची कोन ना माने केवल धनी ओ क्षमता लिप्सा एमानक पाखरे अछि तेणु एठी निधिदास को केही खोजिबे नै केही मने पकेइबे नै कारण स्वाधीनता संग्रामी माने यथार्थ स्वाधीनता संग्रामी माने से माने केबे भी क्षमतार सिंह द्वार को भिक्षा मागी आसी नथिले भिक्षा झुली धरी आसी नथिले क्षमतार सिंहासन को से माने पदाघात करिथिले तांकर क्षमता दरकार नथिला तांकर दरकार थिला यथार्थ मुक्ति यथार्थ स्वाधीनता तेणु महात्मा गांधींकर त्याग तपस्या होची संपूर्ण भावरे भोग ओ क्षमता को परिहार करिबा किंतु स्वाधीनता परवर्ती समय जो माने राजनीति करले से माने सही भोग ओ क्षमतार स्वर्ण माने मृग पछरे से धाइले एई सब जिनस गुड़िक से गोटाए परे प्रत्यक्ष करी से माने जेतेबेले आसी छंती से सबुबेले तांकर निधि दासंकर कथा ही अधिक मने पड़ुची से कहउछंती जे एई जो भाषणबाजी चालीची लोक मानंकर ये केवल माने लोक मानंकु प्रवंचित करिव किंतु जानिबा सुनिबा लोक कदापि ताहा ग्रहण करी पारिबो नाही तेणु आज एठी भिड़ को मानंकर ना शुद्धधन दामरथ भलिया चरित्र मानंकर एठी यथार्थ स्वाधीनता संग्रामी माने नहांती तो से जगह मध्य सेमिति
ମାନେ ଯଦି କୁହାଯିବ ଏଇ ଯେଉଁ ଭୋଜି ସଭା ଏସବୁ ଜିନିଷ ଆୟୋଜନ ହେଇଛି ସ୍ୱଦେଶୀ ଭବନରେ, ସେ ଜାଗାରେ ଲେଖକ ନିଜକୁ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। କାରଣ ସବୁ କଳା ବେପାରୀ, ଠିକାଦାର, କଣ୍ଟ୍ରାକ୍ଟର, ଦୁର୍ନୀତିଖର ଅଫିସର, ଏଇମାନଙ୍କର ମାନେ ଯଦି କୁହାଯିବ ମାନେ ଅକ୍ଟୋପାସୀ ଆକ୍ରମଣରେ ଯେମିତି ଭାରତବର୍ଷର ରକ୍ତକୁ ସେମାନେ ଶୋଷିଛନ୍ତି, ସେଇ ପ୍ରଥମ ଅଧ୍ୟାୟ ଭିତରେ ଆମେ ଦେଖୁଛେ ଯେ ଗୋଟାଏ ଚରିତ୍ରର ନାମ କହିଛନ୍ତି ହରିନାୟକ କଥା। ଏବଂ ହରିନାୟକ ଓହ୍ଲେଇ ମାନେ ସେଇ ଜାଗାରେ ଯେତେବେଳେ ସେ ଓହ୍ଲଉଛନ୍ତି, ସେ କହୁଛି, କଂଗ୍ରେସ କର୍ମୀ ଜଣକ ଉତ୍ତର ଦେଉଛନ୍ତି, ମୁଁ ନାରାୟଣପୁର ଅଞ୍ଚଳର ଜଣେ କଂଗ୍ରେସ କର୍ମୀ ହରିନାୟକ। ଲୁଣମରା ବେଳେ ମାନେ 1930 ବେଳେ ଏରସମାରେ ଯେଉଁ କ୍ୟାମ୍ପ ହୋଇଥିଲା ଓ ଯେଉଁ କ୍ୟାମ୍ପକୁ ଆପଣ ଲବଣ ସତ୍ୟାଗ୍ରହ ପାଇଁ ସ୍ୱେଚ୍ଛାସେବକ ହେଇ ଆସିଥିଲେ, ମୁଁ ଥିଲି ତାର ସଞ୍ଚାଳକ। ଆପଣ ମୋତେ ଚିହ୍ନି ପାରୁନାହାନ୍ତି, ତେଣୁ ମାନେ କେତେ କ୍ଷମତା ପାଇଲା ପରେ ଲୋକର ଚରିତ୍ର କେମିତି ବଦଳିଯାଏ। ସେ ତାପରେ ମୁଖ୍ୟମନ୍ତ୍ରୀ ତାକୁ ଦେଖୁଛନ୍ତି, ତାପରେ ଅସ୍ପଷ୍ଟ ଦୃଶ୍ୟ ଠିକ୍ ଭାବରେ ମନେ ପଡ଼ୁନି, କାରଣ ତାଙ୍କର କୌଣସି ଆନ୍ତରିକତା ଏ ଲୋକମାନଙ୍କ ପ୍ରତି ସେମିତି ନଥିଲା। ତେଣୁ ହରିନାୟକ କିନ୍ତୁ ଭଲ ଭାବରେ ଜାଣିଛି ଯେ ଏ ଶୁଦ୍ଧଧର୍ମ ମହାପାତ୍ର କ'ଣ, ମାନେ କେଉଁ ରକମର ଚରିତ୍ର। ତେଣୁ ଇଏ ବି ଗୋଟେ ଛଳନା କରିବା ପାଇଁ ପଚାରି କହୁଛି, ଆଚ୍ଛା ହଉ କ'ଣ କହୁଛ କୁହ। ସେଠୁ ହରିନାୟକ କହୁଛି, ଆଜ୍ଞା ସରକାରୀ ରିପୋର୍ଟ ପୁରାପୁରି ଭୁଲ। କିଛି ଲୋକ ଆସିଛନ୍ତି ସେଇ ସ୍ୱାଧୀନତା ଦିବସରେ, ଏ ଯେଉଁ ନାରାୟଣପୁରର କିଛି ଲୋକଙ୍କୁ ଧରି ହରିନାୟକ ଆସିଛି, ଯେ ସେ କହୁଛି ଯେ ତାଙ୍କ ଅଞ୍ଚଳରେ ମରୁଡ଼ି ଏସବୁ ଜିନିଷ ହେଇଛି ଏବଂ ଲୋକମାନଙ୍କୁ ସାହାଯ୍ୟ ଦିଅ, ଅନ୍ତତଃ କିଛି ଦିନ ବଞ୍ଚିଯିବା ପାଇଁ ସାହାଯ୍ୟ ଦିଅ। ସେଇ ଜାଗାରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମାଜିଷ୍ଟ୍ରେଟଙ୍କୁ ଦରଖାସ୍ତ କର, ସେ ତାର କିଛି ଗୋଟେ ବ୍ୟବସ୍ଥା କରିବେ। କିନ୍ତୁ ତାଙ୍କର ଯେଉଁ ଲିମୋସନ ଗାଡ଼ି, ଯେଉଁ ଅତି କଷ୍ଟଲି ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟବହାର କରିଛନ୍ତି, ସେ ଗାଡ଼ି ଚଢ଼ିକି ସେ ଚାଲି ଯାଉଛନ୍ତି, କିନ୍ତୁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଯଥାର୍ଥରେ ଶୁଣିବା, ଦୂର କରିବାର ପ୍ରୟାସ ଆମେ ଦେଖୁନାହେଁ। ସେଇ ଜାଗାରେ ସେ ମାନେ ଲେଖକ ଆଉ ଗୋଟିଏ ଜିନିଷ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେ ଜିନିଷଟି ହେଉଛି ଯେ ସ୍ୱାଧୀନତା ସଂଗ୍ରାମରେ ବାସ୍ତବିକ ଦୁଇ ପ୍ରକାର ଲୋକ ଯୋଗ ଦେଇଥିଲେ, ମାନେ ପୁରା 200 ବର୍ଷର ଯଦି ସ୍ୱାଧୀନତା ସଂଗ୍ରାମଟାକୁ ଆମେ କହିବା, ଦୁଇ ପ୍ରକାର ଲୋକ ଥିଲେ, ଦୁଇ ଶ୍ରେଣୀର ବ୍ୟକ୍ତି ଯୋଗ ଦେଇଥିଲେ। ଦଳେ ରାଜନୀତିରେ ଯୋଗ ଦେଇଥିଲେ ଗୋଟିଏ ଆଦର୍ଶ ଓ ସ୍ୱପ୍ନ ଧରି, ତାହା ପଛରେ ଅନ୍ୟ କୌଣସି ଆକାଂକ୍ଷା ଅଥବା ବ୍ୟକ୍ତିଗତ ଉଦ୍ଦେଶ୍ୟ ନଥିଲା। ସେମାନେ କେବଳ ବୁଝିଥିଲେ ଦାସତ୍ୱର ଶୃଙ୍ଖଳ ଭାଙ୍ଗି ଦେଶକୁ ମୁକ୍ତ ଓ ସ୍ୱାଧୀନ କରି ଏକ ନୂତନ ସମାଜ ଗଠନ କରିବା ପାଇଁ ପଡ଼ିବ। ଏଇ ଗ୍ରୁପ ଭିତରେ ଗାନ୍ଧୀ, ଗୋପବନ୍ଧୁ, ନିଧି ଦାସ ଭଳିଆ ଚରିତ୍ର ଆସିବେ, କିନ୍ତୁ ବାକି ଆଉ ଯେଉଁମାନେ ଥିଲେ ସେମାନେ ଏଇ ଏଇ ଗ୍ରୁପର ଲୋକମାନେ ବେଶୀ ପାଠ ସାଠ ହୁଏତ ପଢ଼ି ନଥାଇପାରନ୍ତି, ମାନେ ସଜେଇ ବାଜେଇକି ବାଗେଇକି ସେମାନେ ଦୁଇପଦ କଥା କହିବା ଲେଖିବା କଥା ଦୂରେ ଥାଉ, ଏମାନେଙ୍କ ପାଖରେ ସେ ସାମର୍ଥ୍ୟ ମଧ୍ୟ ନଥିଲା। କିନ୍ତୁ ଥରେ ଯଦି ତାଙ୍କର ଅନ୍ତରାତ୍ମାରେ ଗ୍ରହଣ କରିନେଲେ, ତାହେଲେ 20 ମାଇଲ ବାଟ ମଧ୍ୟ ସେମାନେ ଖରାରେ ତରାରେ ଦୌଡ଼ିକି କଂଗ୍ରେସର ସଭା ପାଇଁ ଯାହା କିଛି ଆବଶ୍ୟକ ସେ ସବୁ କିଛି ସେମାନେ କରିବା ପାଇଁ ପ୍ରସ୍ତୁତ ଥିଲେ। ବାକି ଯେଉଁ ସେକେଣ୍ଡ ଗ୍ରୁପଟା ଥିଲା, ମାନେ ଏଇ ଗ୍ରୁପରେ ନିଧି ଦାସ ଭଳିଆ ଚରିତ୍ର, 2 ନମ୍ବର ଗ୍ରୁପରେ ଯେଉଁମାନେ ଥିଲେ ସେମାନେ ମାନେ ବିଦ୍ୱାନ ନଥିଲେ ବି ଥିଲେ ଶିକ୍ଷିତ। ବିଦ୍ୱାନ କହିଲେ ପୁଣି ଆସିବ ସେ ଗୋପବନ୍ଧୁ ଏବଂ ଆମେ ଗାନ୍ଧୀଙ୍କ ଭଳିଆ ଚରିତ୍ର, କିନ୍ତୁ ଅଧିକ ଲୋକ ଥିଲେ କ'ଣ, ସେମାନଙ୍କୁ କୁହାଯାଉଛି ବିଦ୍ୱାନ ନଥିଲେ ବି ଶିକ୍ଷିତ। ଶିକ୍ଷିତର ଅର୍ଥ ହେଉଛି କିଛି ପାଠ ସାଠ ପଢ଼ିଥିଲେ, ଟାଉଟୁରୀ ଜାଣିଥିଲେ, ଧୀମାନ ନହେଲେ ହିଁ ଚତୁର। ସେମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ନେତା ଶ୍ରେଣୀର। ଏବଂ ସ୍ୱାଧୀନତା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେତେବେଳେ ନିଧି ଦାସ ଜେଲ୍ ଯାଇଛନ୍ତି, ସେ ଜେଲ୍ ଭିତରେ କ୍ୟାଟେଗୋରି ଥିଲା। କ୍ୟାଟେଗୋରିର ଅର୍ଥ ହେଉଛି ଏ ଶ୍ରେଣୀ, ବି ଶ୍ରେଣୀ, ସି ଶ୍ରେଣୀ, ମାନେ ଅତି ଉଚ୍ଚ ସ୍ତରର ନେତା ଗାନ୍ଧୀ, ନେହେରୁ, ସର୍ଦ୍ଦାର ପଟେଲ, ଏମାନେ ହେଉଛନ୍ତି ଏ ଲେଭେଲର। ସେକେଣ୍ଡ ଗ୍ରୁପରେ ଏ ଯେଉଁ ଶୁଦ୍ଧଧନ ମହାପାତ୍ର,
ଆଉ ଟିକେ ସେମିତି ଯେଉଁମାନେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଭଳିଆ ପଦପଦବୀକୁ ଗଲେ ସେଇଭଳିଆ ଲୋକ, ଆଉ ସି କ୍ୟାଟେଗୋରୀ ଲୋକମାନଙ୍କୁ ଆମେ ଦେଖୁଥିଲେ ଯେ କୁକୁର ବିଲେଇ ଭଳିଆ ବ୍ୟବହାର କରାହଉଥିଲା, ଏମାନଙ୍କୁ ଘଣା ପେଲିବାକୁ ବାଧ୍ୟ କରାହଉଥିଲା, ଜୋତାରେ ପିଟା ହଉଥିଲା, ଲାଠି ମାଡ଼ଠୁ ଆରମ୍ଭ କରିକି ବେତ୍ରାଘାତ କରାହଉଥିଲା, ବେଡ଼ି ଶିକୁଡ଼ି ପକାଇକି ରଖାହଉଥିଲା। କିନ୍ତୁ ଏ ଗ୍ରୁପ୍ ଆଉ ବି ଗ୍ରୁପ୍ ସେ ଲୋକମାନଙ୍କୁ ରାଜା ଭଳିଆ ଟ୍ରିଟମେଣ୍ଟ କରାହଉଥିଲା। ଏଇ ଏ ଆଉ ବି ଗ୍ରୁପ୍ର ସବୁ ଲୋକ ଯେ ସୈତାନ, ସବୁ ଲୋକ ଯେ ବଦମାସ, ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ଏଇ ଯେଉଁ ଏ ଆଉ ବି ଗ୍ରୁପ୍ରେ ବି ମ୍ୟାକ୍ସିମମ୍ ଲୋକ ଫୁଲମାଳାର ଲୋଭୀ ଥିଲେ, ପ୍ରଚାର ପ୍ରସାର ଭିତରେ ସେମାନେ ନିଜକୁ ବ୍ୟସ୍ତ ରଖୁଥିଲେ, ଏବଂ ଏଥିପାଇଁ ସେମାନେ ସି ଗ୍ରୁପ୍ର ଲୋକମାନଙ୍କୁ ଅସ୍ତ୍ର ହିସାବରେ ବ୍ୟବହାର କରୁଥିଲେ। ତେଣୁ ଲେଖକ କହୁଛନ୍ତି ଏଇ ଯେଉଁ ଥାର୍ଡ଼ ଗ୍ରୁପ୍ର ଲୋକଙ୍କର କଥା, ଯେ ପରାଧୀନ ଭାରତରେ ଯେଉଁମାନେ ସମାଜ ଓ ରାଷ୍ଟ୍ର ଜୀବନକୁ ଅକ୍ତିଆର କରି ସ୍ୱରାଜ୍ୟର ପରିପନ୍ଥୀ ସାଜିଲେ, ସେହିମାନେ ପୁଣି ସ୍ୱାଧୀନତାର ଭୋଗମଣ୍ଡପରେ ଭିଡ଼ ବାନ୍ଧିଥିଲେ। ତେଣୁ ପରାଧୀନ ଭାରତବର୍ଷରେ ଯେଉଁମାନେ ସମାଜ ଓ ରାଷ୍ଟ୍ର ଜୀବନକୁ ଅକ୍ତିଆର କଲେ, ଇଂରେଜମାନଙ୍କର ତସାମଦି କରିକି ବଡ଼ ବଡ଼ ପଦପଦବୀରେ ରହିଲେ, ଏମିତିକି ସ୍ୱାଧୀନତାକୁ ବିରୋଧ କରୁଥିଲେ, ସ୍ୱରାଜ୍ୟର ପରିପନ୍ଥୀ ସାଜିଲେ, ସ୍ୱାଧୀନତା ପରେ ସେଇମାନେ ହିଁ କଲେକ୍ଟର ହେଲେ, ରାଷ୍ଟ୍ରପତି ହେଲେ, ବଡ଼ ବଡ଼ ପଦପଦବୀରେ ମଧ୍ୟ ସେଇମାନେ ଅଳଙ୍କୃତ କରିପାରିଲେ। ତେଣୁ ଏଠି ନିଧି ଦାସଙ୍କ ଭଳିଆ ସାଧନା ଅକୁଣ୍ଠିତ ମାନେ ଆତ୍ମୋତ୍ସର୍ଗ ଏମାନଙ୍କୁ ସେ ଲୋକମାନଙ୍କୁ କିଏ କାହିଁ ମନେ ପକାଇବ? ତାପରେ ମାନେ ସନ୍ଧ୍ୟାବେଳେ ଶୁଦ୍ଧଧରଙ୍କର ବାସଭବନରେ ପୁଣି ପାର୍ଟିର ଆୟୋଜନ ହେଇଛି, ଏବଂ ଏ ପାର୍ଟି ହେଉଛି ବିଳାସପୂର୍ଣ୍ଣ। ଫାଇଭ ଷ୍ଟାର ହୋଟେଲ ମାନଙ୍କରେ ଯେମିତି କକ୍ଟେଲ ପାର୍ଟି, ବିଭିନ୍ନ ରକମର ମଦ ପିଇବା ଠାରୁ ଆରମ୍ଭ କରି ଏସବୁ ଜିନିଷ ଅତି ଟପ୍ ଲେଭେଲର ବଡ଼ ବଡ଼ ଲୋକମାନଙ୍କର ସମାଗମ ହୋଇଛି, ଏବଂ ଏଠି କେବଳ ଅଶ୍ଳୀଳ ବ୍ୟଭିଚାର ଅଶାଳୀନତାର ଉଲ୍ଲଙ୍ଘ ଯେମିତି ପ୍ରଦର୍ଶନ ଏ ଜାଗାରେ ହେଇଛି, ତାର ଗୋଟେ ବିସ୍ତୃତ ବର୍ଣ୍ଣନା ଦିଆହେଇଛି ଏଇ ଅଂଶ ଭିତରେ। ସେଇ ଜାଗାରେ ଯାଇକି ଲେଖକ ଯେତେବେଳେ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳର ସେଇ ଅଞ୍ଚଳର ହେଉଛନ୍ତି ଲେଖକ, ସେ ଯାଇକି ତାଙ୍କ ସହିତ ସମ୍ବୋଧନ କଲାବେଳେ ସେ କହିଛନ୍ତି ଯେ ଆଉ ତୁମେ ଆଜିକାଲି କାହିଁକି ଆସୁନ। ସେଠୁ ଇଏ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ଯେ ନିଧି ଦାସ ମରିଗଲେ ବୋଲି। ସେଠି ଯେତେବେଳେ ଶୁଣିଲେ ମାନେ ରାମାୟା ଅନ୍ୟ ଜଣେ ଚରିତ୍ର ସେ ଆକାଶରୁ ଖସି ପଡ଼ିଲା ପରି କହିଲା, ସ୍ୟାଡୱିଣ୍ଡ ଏ ଗ୍ରେଟ୍ ଇମ୍ପାରେବୁଲ ଲସ୍, ମାନେ ଅତ୍ୟନ୍ତ ଦୁଃଖଦାୟକ ଅପୂରଣୀୟ କ୍ଷତି। ବାଇ ଦି ୱେ ସେ ଲୋକଟା କହୁଛି ମାନେ କେମିତି ପ୍ରବଞ୍ଚକ, କେମିତି ଛଳନା ପ୍ରବଣ ଲୋକ, ମରିଗଲେ ଖବରଟା ଠିକ୍ ଅଛି ଦୁଃଖ, କିନ୍ତୁ କିଏ ମରିଗଲେ ସେ ପୁଣି ପ୍ରଶ୍ନ ପଚାରୁଛି ନିର୍ଲଜ୍ଜ ଭାବରେ। ଆଚ୍ଛା ବାଇ ଦି ୱେ ନିଧି ଦାସ କିଏ? ଲୁହା ଢଳେଇ କାରଖାନାର ଡାଇରେକ୍ଟର ନିଧି ଦାସ ନୁହନ୍ତି ତ? ସେଠୁ ଲେଖକ କହୁଛନ୍ତି, ନା, ଆମ ଗାଁର ନିଧି ଦାସ 30 ବର୍ଷର ପୁରୁଣା କଂଗ୍ରେସ କର୍ମୀ, ଯିଏ ଏବେ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ, କିନ୍ତୁ ରାମାୟା ସେ କଥା ଆଉ ଶୁଣିଲା ନାହିଁ। ତାପରେ ଶୁଦ୍ଧଧର ମହାପାତ୍ର ମଧ୍ୟ ଏଭଏଡ଼ କରିକି ତାଙ୍କ ପାଖରୁ ମାନେ ଶୁଦ୍ଧଧର ମହାପାତ୍ର ତାଙ୍କ ପାଖରୁ ଚାଲି ଯାଇଛନ୍ତି। ଇଏ ରିପିଟେଡ଼ଲି କହିଛନ୍ତି ମାନେ ଯେ ଶୁଦ୍ଧଧର ସେ ତା ପାଖକୁ ଯାଇକି ପୁଣି କହିଛନ୍ତି ଯେ ଇଏ ନିଧି ଦାସ ମରିଗଲେ ବୋଲି। ସେଠୁ ଇଏ ବି ଆକାଶରୁ ପଡ଼ିଲା ଭଳିଆ ଶୁଦ୍ଧଧର କହୁଛନ୍ତି, କିଏ? ନାହାସ ପାସା, ଇଜିପ୍ଟର ପ୍ରଧାନମନ୍ତ୍ରୀ। ମାନେ ଅତ୍ୟନ୍ତ ବ୍ୟଙ୍ଗ ବିଦ୍ରୁପ କରି ସେ କହୁଛନ୍ତି ଯେ ଇଏ କ'ଣ, କେଉଁ ଦେଶ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ, ଇଜିପ୍ଟର ପ୍ରଧାନମନ୍ତ୍ରୀ? ମଧ୍ୟପ୍ରାଚ୍ୟର ଆକାଶରୁ ଗୋଟିଏ ଉଜ୍ଜ୍ୱଳ ନକ୍ଷତ୍ର ଖସି ପଡ଼ିଲା, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସେ ଜଣେ ବିଶିଷ୍ଟ ହିତାକାଂକ୍ଷୀ ଥିଲେ। ସେଠୁ ଇଏ ଅତ୍ୟନ୍ତ ନମ୍ର ଭାବରେ ଲେଖକ ପୁଣି କହୁଛନ୍ତି, ନାହାସ ପାସା ନୁହନ୍ତି ଆଜ୍ଞା, ଆମ ଗାଁର କଂଗ୍ରେସ କର୍ମୀ, ଆପଣଙ୍କର ସହକର୍ମୀ ନିଧି ଦାସ। ଆମେ ଦେଖିବାକୁ ଗଲେ ଶୁଦ୍ଧଧନ ମହାପାତ୍ର ବାସ୍ତବିକ ରାଜନୀତି ଗୁରୁ ମଧ୍ୟ କୁହାଯାଇପାରିବ, ଯଦିଓ ଏ ଲୋକଟା କଲେଜ ପଢ଼ିଥିଲା, କିନ୍ତୁ ଯଥାର୍ଥରେ ଦିଗ୍ଦର୍ଶନ ଦେଇଥିଲେ, ଯଥାର୍ଥରେ ସମର୍ପଣ କରିଥିଲେ ନିଧି ଦାସ। କିନ୍ତୁ ସେ କଦାପି ଶୁଦ୍ଧଧର ମହାପାତ୍ର ସେ କଥା ରେକଗ୍ନାଇଜ୍ କରିନାହାନ୍ତି, ତାଙ୍କୁ ଶୁଣିବାକୁ ମଧ୍ୟ ପ୍ରସ୍ତୁତ ହେଇନାହାନ୍ତି। ଅସହାୟ ଭାବରେ ସେ ଭସା ମେଘର
ଭିତରେ କେତେଟା ତାରାକୁ ପ୍ରତ୍ୟକ୍ଷ କରି ଲେଖକ ଆସୁଛନ୍ତି। ତେଣୁ ଆମେ ପ୍ରଥମ ଦୃଶ୍ୟ ଭିତରେ ଦେଖୁଛେ ସ୍ୱାଧୀନତା ଦିବସ ଅଗଷ୍ଟ 15 ଗୋଟାଏ ଦିନର କାର୍ଯ୍ୟକ୍ରମ ଭିତରେ ଶୁଦ୍ଧୋଦନ ମହାପାତ୍ର ଯିଏ ଏବେ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କରକୁ ଯେଉଁମାନେ ବାସ୍ତବିକ ଯେଉଁମାନଙ୍କ ପାଇଁ ଦେଶ ସ୍ୱାଧୀନ ହେଇଛି ସେଇମାନଙ୍କୁ ବି କେମିତି ସେ ବ୍ୟଙ୍ଗ କରିବାକୁ ପଛେଇ ନାହାନ୍ତି। ପ୍ରଥମ ଅଧ୍ୟାୟ ମାନେ ପ୍ରଥମ ପରିଚ୍ଛେଦ ସରିଲା ଏବଂ ମୁଁ ଅପେକ୍ଷା ରଖିବି ଯେ କମେଣ୍ଟରେ ଲେଖିବେ ଯଦ୍ୱାରା ଆମେ ପୁଣି ପରବର୍ତ୍ତୀ କ୍ଲାସ୍ ଗୁଡ଼ାକ ଅଧିକ ଭଲ କରିବାର ପ୍ରୟାସ କରିବା। ଧନ୍ୟବାଦ।